ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଏକେ ମୋଟିଭେସନ୍। ସାଙ୍ଗମାନେ, ଯେଉଁ ଲୋକମାନେ କହୁନାହାନ୍ତି ତା ବିଷୟରେ ଗୋଟେ ଛୋଟିଆ କାହାଣୀ ଦେଇକି ବୁଝେଇବି। ଥରେ କ'ଣ ହେଇଛି, ବାପ ପୁଅ ଦୁଇ ଜଣ ଯାଉଛନ୍ତି ଗୋଟେ ଜାଗାକୁ। ତାଙ୍କ ପାଖରେ ଗୋଟେ ଘୋଡ଼ାଟିଏ ଥିଲା। କିଛି ବାଟ ଗଲା ପରେ ବାପ କହିଲା କି ପୁଅରେ, ତୁ ଘୋଡ଼ାରେ ବସି ପଡ଼, ମୁଁ ଚାଲି ଚାଲି ଯାଉଛି। କିଛି ବାଟ ଗଲା ପରେ ଗୋଟିଏ ଗାଁ ଆସିଲା। ଗାଁରେ କିଛି ଲୋକ କହିଲେ, ଆରେ ଆରେ, ଦେଖ କ'ଣ କ'ଣ ହଉଛି ଏଠି, ପୁଅ ଘୋଡ଼ାରେ ବସିଛି, ବାପକୁ ଚାଲି ଚାଲି ନଉଛି। ତାପରେ ପୁଅ ଓହ୍ଲି ପଡ଼ିଲା। ପୁଅ କହିଲା କି ବାପା, ଆପଣ ବସନ୍ତୁ, ମୁଁ ଚାଲି ଚାଲି ଯାଉଛି। କିଛି ବାଟ ଗଲା ପରେ ଆଉ କିଛି ଲୋକ ଥିଲେ। ସେମାନେ କହିଲେ, ଆରେ କି ଘୋର କଳିଯୁଗ ଆସିଲା ରେ, ବାପ ବସିଛି ଘୋଡ଼ା ଉପରେ, ଛୁଆଟାକୁ ଚଲେଇ ଚଲେଇ ନଉଛି। ତାପରେ ବାପ ବି ଓହ୍ଲି ପଡ଼ିଲା। ବାପ କହିଲା, ପୁଅରେ, ଆମେ ଆଉ ଘୋଡ଼ା ଉପରେ ବସିବାନି, ଆମେ ଦୁଇ ଜଣ ଚାଲି ଚାଲି ଯିବା, ଘୋଡ଼ା ତା ବାଟରେ ଚାଲୁଛୁ। କିଛି ବାଟ ଗଲା ପରେ ଆଉ ଗୋଟେ ଗାଁ ଆସିଲା। ସେଠି କିଛି ଲୋକ କହିଲେ, ଆରେ ଦେଖରେ କି ମୂର୍ଖ ଏମାନେ, ଘୋଡ଼ାଟାକୁ କିଣିଛନ୍ତି, ଘୋଡ଼ାକୁ ଚଲେଇ ଚଲେଇ ନଉଛନ୍ତି, ଦୁଇ ଜଣ ବି ଚାଲି ଚାଲି ଯାଉଛନ୍ତି। ହେଲା ବନ୍ଧୁ, ମୋର କହିବାର ଅର୍ଥ ହଉଛି, ତମେ ଯେଉଁଭଳି ବି କାମ କର, ତମେ ଭଲ କର।